ସେଇଠି ଅଟା ଚକା ଦେଇଛି ପୁରା ସଫ୍ଟ ରୁଟି କରେ। ପନିର କ୍ୟାପ୍ସିକମ୍ ପାଇଁ ଆମେ ପିଆଜ କ୍ୟାପ୍ସିକମ୍ ଟିକେ ଛୋଟ ଛୋଟ ରସୁଣ ଅଦା କାଟିକି ପ୍ରଥମେ ଭାଜିଦେବା। ତାପରେ ପନିରଟାକୁ ଆମେ ପକେଇ ସୋୟା ସସ୍ ଧରିବା ପକେଇଦେବା। ସୋୟା ସସ୍, ଟିକେ ଟମାଟୋ ସସ୍, ଚିଲି ସସ୍, ଆଉ ଲୁଣ, ଟିକେ ହଳଦୀ, ଧନିଆ ପାଉଡ଼ର ଯାହା ବି ଆପଣଙ୍କ ପାଖରେ ମସଲା ଥିବ ତାହେଲେ ବାସ୍ନା ହେବ।
I'm going to put a little bit of water on the soft. I'm going to put a little bit of water.